ବିଶ୍ୱ ନିୟନ୍ତାଙ୍କର ପବିତ୍ର ରଥଯାତ୍ରା। ଅସଂଖ୍ୟ ସେବା ପୂଜାର ନୀତି ନିୟମ। ମଠ ମନ୍ଦିର ଦଇତା ସେବକ ସମସ୍ତେ ତତ୍ପର। ରଥ ପଥ ସବୁଠି ଜଗନ୍ନାଥମୟ। କାଳିଆରେ ତୋତେ ଦେଖିବା ପାଇଁ କିଏ କେଉଁଠୁ ଆସିଛି ତାର ହିସାବ ନାହିଁ। ତୋର ମାୟାରେ ସମସ୍ତେ ଏକାକାର। ତୋତେ ଟିକେ ଦେଖିବା ପାଇଁ ସମସ୍ତେ ପାଗଳ। ତୋ ଭଳିଆ ଠାକୁର ଆଉ କିଏ ଅଛି କହିଲୁ? ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଏକାକାର ହୋଇଯାଆନ୍ତି ତୋତେ ଦର୍ଶନ ଟିକେ କରିବେ ଆଉ କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଶ୍ରୀକ୍ଷେତ୍ରର ଅଧିପତି ତୁମେ ପ୍ରଭୁ ଜଗନ୍ନାଥ। ତୋର ରୀତିନୀତି ବେଶଭୂଷା ସବୁକିଛି ସ୍ୱତନ୍ତ୍ର। କୋଟି ଓଡ଼ିଆଙ୍କ ମଉଡ଼ମଣି ଯେମିତି ତୋର ସେବକ ଏବଂ ସେବାୟତ ମଧ୍ୟ ସେମିତି। କଳାର ଠାକୁରଙ୍କୁ କୁନି ପିଲା ଭଳି ସେବା କରିଥାନ୍ତି ସେବାୟତ। କୁହାଯାଏ ଯେ ଶ୍ରୀକୃଷ୍ଣ ନିଜେ ପଞ୍ଚୁପାଣ୍ଡବଙ୍କୁ ଧରି ଶ୍ରୀକ୍ଷେତ୍ର ଆସିଥିଲେ। ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁ କୁଆଡ଼େ କେବେ ଯାଆନ୍ତିନି। ମହାପ୍ରଭୁଙ୍କ ସେବା ଆଗ, ତାଙ୍କ ଆଗରେ ମତ ଭେଦ ବିଚାର ବିମର୍ଶ ବିଳମ୍ବର କିଛି ମାନେ ନାହିଁ। ସାଆନ୍ତଙ୍କ ସେବା ହିଁ ସେବକ ସେବାୟତଙ୍କ ପରମ ଧର୍ମ। 60 ପଉଟି ବା ଗଉଣୀର ଶସ୍ୟ ଏବଂ 56 ପ୍ରକାର ଭୋଗ ଖାଆନ୍ତି ଜଗତର ନାଥ। କୋଠ ଭୋଗଖିଆଙ୍କ ନିଜସ୍ୱ ସମ୍ପତ୍ତିରେ ଯେଉଁ ଭୋଗ ରୋଷେଇ ହୁଏ ତାହା ମହାପ୍ରଭୁ ଭୁଞ୍ଜନ୍ତି। ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କୁ ଗୁରୁତ୍ୱ ଦିଆଯାଏ, କିନ୍ତୁ ଅନୁଜ କାଳିଆକୁ ସମସ୍ତେ ଭଲ ପାଆନ୍ତି। ପ୍ରଥମେ ବଡ଼ ଠାକୁରଙ୍କର ହିଁ ସେବା କରାଯାଏ। ତାଙ୍କରି ଆଜ୍ଞାରେ ହିଁ ଶ୍ରୀମନ୍ଦିର ପରିଚାଳିତ ହୁଏ। କିନ୍ତୁ ସେ ଗାମ୍ଭୀର୍ଯ୍ୟ, ତାଙ୍କ ସହିତ ମର୍ଯ୍ୟାଦାର ସହ ଚଳିବାକୁ ପଡ଼ିଥାଏ। ବଡ଼ ଠାକୁରଙ୍କର ସେବା ସରିଲା ପରେ ଦେବୀ ସୁଭଦ୍ରାଙ୍କ ଏବଂ ପରେ କାଳିଆ ସାଆନ୍ତଙ୍କ ସେବା କରାଯାଏ।